ରଙ୍ଗ ବଦଳାଉଥିବା ବିରଳ ପ୍ରଜାତିର ସାପ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସବଙ୍ଗ ପଞ୍ଚାୟତ ଅନ୍ତର୍ଗତ ବରବାଙ୍କ ଗ୍ରାମର ବରେନ୍ଦ୍ର ଦାସଙ୍କ ଶୋଇବା ଘରେ ଏକ ବିରଳ ପ୍ରଜାତିର ସାପ ଉଦ୍ଧାର କରାଯାଇଛି। ସୂଚନା ଅନୁଯାୟୀ ବରେନ୍ଦ୍ରଙ୍କ ଶୋଇବା ଘରେ 2 ଫୁଟ ଲମ୍ବ ପିତ୍ତଳ ରଙ୍ଗର ବିରଳ ପ୍ରଜାତିର ସାପଟି ଶୋଇଥିବା ଘର ଲୋକ ଦେଖିବାକୁ ପାଇଥିଲେ। ପରେ ସେମାନେ ସାପଟିକୁ ଉଦ୍ଧାର କରି ଏକ ପ୍ଲାଷ୍ଟିକ୍ ଜାର୍ରେ ରଖିଥିଲେ। ଏହାର କିଛି ସମୟ ପରେ ପିତ୍ତଳ ରଙ୍ଗର ସାପଟି ନିଜ ରଙ୍ଗ ବଦଳାଇ ସବୁଜ ରଙ୍ଗରେ ପରିଣତ ହୋଇଯାଇଥିଲା। ଅପରପକ୍ଷେ ଭଦ୍ରକ ଅଞ୍ଚଳରେ ଥିବା ସାପ ଧରାଳୀଙ୍କ କହିବା ଅନୁଯାୟୀ ଏହା ଏକ ବିଷଧର ସାପ, ଯାହାକି ଦକ୍ଷିଣ ଆଫ୍ରିକାରେ ଦେଖାଯାଆନ୍ତି। ଏହି ସାପର ନାମ କମଲ ଉଇଗିସ୍ ବୋଲି ସେ ସୂଚନା ଦେଇଛନ୍ତି। ଶୁଆ ଘରୁ ବାହାରିଛି, ଶ୍ୱଶୁର ଧୋଇଲେ ଆଉ ଛୁଆ ଦେଖି ଡାକିଲେ, ଆମେ ଯାଇ ଦେଖିନୁ, ସେ ବାପାଙ୍କୁ ଡାକିନୁ, ସେ ଯାଇ ଧୋଇଲେ। 2 ଫୁଟ ଆଣିଲା ତ ହବ, ଆଉ ତା ନାଁ ଆମେ ଯୋଉ ସ୍ନେକ ଧରୁଛନ୍ତି ତାଙ୍କୁ ଫୋନ କରିଥିଲୁ, ସେ କହିଲେ ଯେ କମଲ ଉଇସ୍ ବୋଲି, ସାଉଥ ଆଫ୍ରିକାର ସାପ। କଲର ତାର ଗୋଟିଏ କଳା ଭଳିଆ ଆସୁଛି, ଆଉ ଟିକେ ତାର ହଳଦୀ କଲର ଭଳିଆ ଆସୁଛି, ଆଉ 2ଟା କଲର ଦେଖାହଉଛି। ଆଉ ସେ ଟିକେ ଲମ୍ବା ହେଇଯାଉଛି, 1.5 ଫୁଟ 2 ଫୁଟ ଆଣିଯା ତ ଆମେ କରୁଛୁ। ଆଉ ତାପରେ ହଉଛି ପୁଣି ଗୋଟେ ଛୋଟ କେଚଣ୍ଡି, ହାତିଆ କେଚଣ୍ଡି ଯୋଉ ଗୁଟୁଆ ହେଇଯା ସେ ହେଇଯାଉଛି। ଆଉ ଏବେ ଏହି ସାପକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସିମୁଳିଆରୁ ସସ୍ମିତା ଖଟୁଆଙ୍କ ରିପୋର୍ଟ, ଫ୍ରିଟୋ ସ୍ପିକ୍ ଡଟ୍ ଇନ୍।